Hello friends, Jay Jagannath. Welcome back to my YouTube channel Digital Study IQ. ତ ଆଜି ଆମେ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି +3 ଫର୍ଷ୍ଟ ସେମିଷ୍ଟରର AECC 1 ପରିବେଶ ବିଜ୍ଞାନର ଫାର୍ଷ୍ଟ ୟୁନିଟ୍ ପରିବେଶ ଉପରେ ଡିସ୍କସନ୍ କରିବା। ତ ଆମେ ଆଜି ଦେଖିବା ପରିବେଶ କାହାକୁ କୁହାଯାଏ, ଏହାକୁ ପ୍ରଭାବିତ କରୁଥିବା ମୁଖ୍ୟ ଉପାଦାନ କ'ଣ, ଆଉ ପରିବେଶ ଅଧ୍ୟୟନର ଗୁରୁତ୍ୱ କ'ଣ ଏବଂ ପରିବେଶର ପ୍ରକାରଭେଦ କ'ଣ। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ପରିବେଶ କ'ଣ? ଆପଣମାନେ ମୁଖ୍ୟତଃ ଜାଣିଥିବେ, ଛୋଟବେଳୁ ପଢ଼ିକି ଆସିଥିବେ କି ଆମ ଚତୁଃପାର୍ଶ୍ୱରେ ଆମେ ଯାହା ବି ଦେଖୁଛେ, ସେଗୁଡ଼ିକୁ ନେଇକି ଆମର ପରିବେଶ ଗଠିତ ହୋଇଥାଏ। ତ ଆମର ପରିବେଶ ଗଠନ ପାଇଁ ଆମକୁ କେତେକ ଉପାଦାନର ଆବଶ୍ୟକତା ରହିଛି, ଯେମିତିକି ପ୍ରାକୃତିକ ଉପାଦାନ, କୃତ୍ରିମ ଉପାଦାନ, ସଜୀବ ଉପାଦାନ ଓ ନିର୍ଜୀବ ଉପାଦାନ। ତ ଦେଖିବା ଆମେ, ଆମର ପରିବେଶ ମାଟି, ଜଳ, ବାୟୁ, ଆଲୋକ, ଶକ୍ତି, ଉତ୍ତାପ, ଘର ଦ୍ୱାର, ବଣ ଜଙ୍ଗଲ, ନଦୀ, ନାଳ, ଏସବୁକୁ ନେଇକି ଆମର ପରିବେଶ ଗଠିତ ହୋଇଥାଏ। ସେଥିରୁ ପ୍ରାକୃତିକ ଉତ୍ପାଦନ କହିଲେ ଯେଉଁଟାକି ଆମର ପ୍ରକୃତିରେ ସୃଷ୍ଟି ହୋଇଥାଏ, ଯେମିତିକି ମାଟି, ଜଳ, ବାୟୁ, ଉତ୍ତାପ, ଏଗୁଡ଼ିକୁ ଆମେ ପ୍ରାକୃତିକ ଉପାଦାନ କହିବା। ତ ସେମିତି କୃତ୍ରିମ ଉପାଦାନ ବା ମନୁଷ୍ୟକୃତ ଉପାଦାନ କହିଲେ ଯେଉଁଗୁଡ଼ାକ ମନୁଷ୍ୟ ତିଆରି କରିଥାଏ, ଯେମିତିକି ଘର ଦ୍ୱାର, ଜଙ୍ଗଲ, ନଦୀ, ନାଳ, କଳକାରଖାନା, ଏଗୁଡ଼ିକୁ ଆମେ ପ୍ରାକୃତିକ ଉପାଦାନ କହିବା। ତ ସେମିତି ଆମର ସଜୀବ ଉପାଦାନ, ଯାହାର ଜୀବନ ଥାଏ, ଆମେ ତାକୁ ସଜୀବ ଉପାଦାନ କହିବା, ଯେମିତିକି ବୃକ୍ଷ, ମନୁଷ୍ୟ, ଜୀବଜନ୍ତୁ, ଏସବୁକୁ ନେଇକି ମଧ୍ୟ ଆମର ପରିବେଶ ଗଠିତ ହୋଇଥାଏ ବା ପରିବେଶକୁ ଏମାନେ ପ୍ରଭାବିତ କରିଥାନ୍ତି। ତ ସେମିତି ଆମର ନିର୍ଜୀବ ଉପାଦାନ କହିଲେ ଯାହାର ଜୀବନ ନଥାଏ, ଯେମିତିକି ଆମର ଭୂମି, ଜଳ, ମାଟି, ଏସବୁ ମଧ୍ୟ ଆମର ପରିବେଶକୁ ପ୍ରଭାବିତ କରିଥାନ୍ତି ବା ପରିବେଶ ଏସବୁକୁ ନେଇକି ଗଠିତ ହୋଇଥାଏ। ତ ଦେଖିବା, ପରିବେଶ ମନୁଷ୍ୟକୁ ସାହାଯ୍ୟ କରେ, ଯେମିତିକି ମନୁଷ୍ୟର ସୃଷ୍ଟି କରେ, ମନୁଷ୍ୟର ଲାଳନ ପାଳନ କରେ ଓ ମନୁଷ୍ୟର ବିକାଶ ବା ବୃଦ୍ଧିରେ ସହାୟକ କରିବା ସହିତ ମନୁଷ୍ୟକୁ ସୁରକ୍ଷା ମଧ୍ୟ ଯୋଗାଇ ଦେଇଥାଏ। ତ ଆମର ଏଠି ଦୁଇ ଜଣ ବୈଜ୍ଞାନିକ, ଆମର ତାଙ୍କ ଡେଫିନେସନ୍ ଦେଖିବା। ଡବ୍ଲ୍ୟୁ ସି ସାଭେଙ୍କ ମତରେ ପରିବେଶ ଉଭୟ ପ୍ରାକୃତିକ ଓ ଅପ୍ରାକୃତିକ ପାରିପାର୍ଶ୍ୱିକ ଅବସ୍ଥାକୁ ସୂଚାଇଥାଏ। ତ ସେମିତି ଆମର ଟି ଏନ୍ ଖୋସଙ୍କ ମତରେ ସଜୀବର ବିକାଶକୁ ପୂର୍ଣ୍ଣ ମାତ୍ରାରେ ପ୍ରକାଶିତ କରୁଥିବା, ପ୍ରଭାବିତ କରୁଥିବା ସମୁଦାୟ ଅବସ୍ଥା ହିଁ ଆମର ପରିବେଶ। ଦେଖିବା ପରିବେଶ ଅଧ୍ୟୟନର ଗୁରୁତ୍ୱ କ'ଣ। ପରିବେଶ ଅଧ୍ୟୟନ ଦ୍ୱାରା ଆମେ ପରିବେଶ ବିଷୟରେ ଜ୍ଞାନ ଆହରଣ କରିବା ସହିତ ପରିବେଶକୁ କେମିତି ସୁରକ୍ଷିତ ରଖାଯାଇପାରିବ, ପରିବେଶକୁ କେମିତି ନିରାପତ୍ତା ଯୋଗାଇ ଦିଆଯାଇପାରିବ, ସେ ବିଷୟରେ ମଧ୍ୟ ଆମର ସଚେତ ଜ୍ଞାନ ବୃଦ୍ଧି ହେଇଥାଏ। ପରିବେଶ କେମିତି ପ୍ରଦୂଷିତ ହୁଏ ଓ ତା'ର ନିରାକରଣ କେମିତି କରାଯାଇପାରିବ, ସେଥିପ୍ରତି ମଧ୍ୟ ଆମେ ଦୃଷ୍ଟି ଦେଇଥାଉ। ଏହାଦ୍ୱାରା ପରିବେଶର ପ୍ରଭାବ, ସୁବିଧା, ଅସୁବିଧା, ପରିବେଶ କିପରି ମନୁଷ୍ୟକୁ ବୃଦ୍ଧି ହେବାରେ ସାହାଯ୍ୟ କରେ ଓ ମନୁଷ୍ୟର ସୁରକ୍ଷା କିପରି କରିଥାଏ, ସେଥିପ୍ରତି ମଧ୍ୟ ଆମେ ଏହାଦ୍ୱାରା ଜ୍ଞାନ ଆହରଣ କରିପାରିଥାଉ। ତ ଦେଖିବା ପରିବେଶର ପ୍ରକାରଭେଦ। ପରିବେଶକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକୃତିକ ପରିବେଶ, ନେକ୍ସଟ ହେଉଛି କୃତ୍ରିମ ପରିବେଶ। ତ ପ୍ରାକୃତିକ ପରିବେଶ କହିଲେ ଆମେ ଚତୁଃପାର୍ଶ୍ୱରେ ଦେଖୁଥିବା ପ୍ରକୃତିଗତ ଯାହା ବି ସବୁ, ଆମେ ତାକୁ ନେଇକି ଆମର ପ୍ରାକୃତିକ ପରିବେଶ ଗଠିତ, ଯେମିତିକି ବାୟୁ, ଜଳ, ଆଲୋକ, ମାଟି, ଜଙ୍ଗଲ, ଉତ୍ତାପ, ଏସବୁକୁ ନେଇକି ଆମର ପ୍ରାକୃତିକ ପରିବେଶ ଗଠିତ। ଏହି ପରିବେଶ ମନୁଷ୍ୟ ଏକ ଜୀବ ଏବଂ ପରିବେଶର ମଧ୍ୟ ଏକ ଉପାଦାନ। ଋତୁର ପରିବର୍ତ୍ତନ ସହିତ ଜଳବାୟୁର ପରିବର୍ତ୍ତନରେ ଏହି ପ୍ରାକୃତିକ ପରିବେଶର ମଧ୍ୟ ପରିବର୍ତ୍ତନ ଘଟିଥାଏ। ଦେଖନ୍ତୁ, ଆମର ପ୍ରାକୃତିକ ପରିବେଶକୁ ମଧ୍ୟ ଚାରୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ଅଶ୍ମମଣ୍ଡଳ, ଦେନ୍ ହେଉଛି ବାୟୁମଣ୍ଡଳ, ଦେନ୍ ହେଉଛି ବାରିମଣ୍ଡଳ, ଦେନ୍ ହେଉଛି ଜୀବମଣ୍ଡଳ। ତ ଅଶ୍ମମଣ୍ଡଳ କହିଲେ ଭୂପୃଷ୍ଠ ବା ଭୂ ଅଭ୍ୟନ୍ତରରେ ଥିବା ସମସ୍ତ ଶିଳା ଓ ମୃତ୍ତିକାକୁ ନେଇ ଆମର ଅଶ୍ମମଣ୍ଡଳ ଗଠିତ ହୋଇଥାଏ। ସେମିତି ବାୟୁମଣ୍ଡଳ କହିଲେ ଆମ ଚତୁଃପାର୍ଶ୍ୱରେ ବା ପୃଥିବୀ ପୃଷ୍ଠକୁ ଘେରି ରହିଥିବା ଏକ ଗ୍ୟାସୀୟ ଆବରଣକୁ ଆମେ ବାୟୁମଣ୍ଡଳ ବୋଲି କହିଥାଉ। ସେମିତିକି ବାରିମଣ୍ଡଳ କହିଲେ ଆମ ଭୂପୃଷ୍ଠରେ ଥିବା ସମସ୍ତ ଜଳଭାଗକୁ ନେଇକି ବାୟୁମଣ୍ଡଳ ଗଠିତ, ଯେମିତିକି ନଦୀ, ହ୍ରଦ, ଝରଣା, ଜଳାଶୟ, ସାଗର, ମହାସାଗର, ଏସବୁ ଜଳମଣ୍ଡଳର ଅନ୍ତର୍ଗତ ଅଟେ। ବାରିମଣ୍ଡଳ ବା ଜଳମଣ୍ଡଳ ଆମ ଜୀବଜଗତର ଜୀବନ ପାଇଁ ଏକ ଜରୁରୀ ଉତ୍ପାଦନ। ବାରିମଣ୍ଡଳକୁ ମୁଖ୍ୟତଃ ମଧୁର ଜଳ ଓ ଲବଣାକ୍ତ ଜଳ ଭାଗରେ ମଧ୍ୟ ବିଭକ୍ତ କରାଯାଇଥାଏ। ତ ଦେଖିବା ଜୀବମଣ୍ଡଳ। ଜୀବମଣ୍ଡଳ କହିଲେ ଆମ ପୃଥିବୀରେ ଥିବା ସମସ୍ତ ସଜୀବମାନଙ୍କୁ ନେଇକି ଜୀବମଣ୍ଡଳ ଗଠିତ ହୋଇଥାଏ। ଯେମିତିକି ବୃକ୍ଷଲତା, ମନୁଷ୍ୟ, ପ୍ରାଣୀ, ଅଣୁଜୀବ, ଏମାନଙ୍କୁ ନେଇକି ଜୀବମଣ୍ଡଳ ଗଠିତ ଓ ଏସବୁ ପରିବେଶର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ମଧ୍ୟ ଅଟନ୍ତି। ଜୀବମଣ୍ଡଳର ଅନ୍ତର୍ଗତ ଉଦ୍ଭିଦ ଓ ପ୍ରାଣୀ ପରସ୍ପର ଉପରେ ନିର୍ଭରଶୀଳ ଏବଂ ବିଭିନ୍ନ ସମୟରେ ପରସ୍ପର ପରିପୂରକ ମଧ୍ୟ ଅଟନ୍ତି। ତ ଆମେ ପ୍ରାକୃତିକ ପରିବେଶ ଦେଖିଲେ, ତ ନେକ୍ସଟ ଦେଖିବା ଆମର କୃତ୍ରିମ ପରିବେଶ। କୃତ୍ରିମ ପରିବେଶ କହିଲେ ମନୁଷ୍ୟ ତିଆରି କରିଥିବା ସମସ୍ତ ଉପାଦାନକୁ ନେଇ ଗଠିତ କୃତ୍ରିମ ପରିବେଶର ସବୁ ଅନ୍ତର୍ଭୁକ୍ତ ଅଟନ୍ତି। ଯେମିତିକି ସହର, ବଜାର, ରାସ୍ତା, ଘାଟ, ନାଳ, ନର୍ଦ୍ଦମା, ଘର ଦ୍ୱାର, ବନ୍ଧ, ବାଡ଼, କଳକାରଖାନା, ଯାନବାହନ, ଏସବୁ କୃତ୍ରିମ ପରିବେଶର ଅନ୍ତର୍ଭୁକ୍ତ ଅଟନ୍ତି। ମନୁଷ୍ୟ ନିଜର ଚଳଣିକୁ ସୁବିଧା ସୁଯୋଗ କରିବା ପାଇଁ ଓ ବିଳାସମୟ ଜୀବନଯାପନ କରିବା ପାଇଁ ପରିବେଶର ସୃଷ୍ଟି କରିଥାଏ। ତ ଏହାକୁ କୃତ୍ରିମ ପରିବେଶ କୁହାଯାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କଲେ ପରିବେଶ କ'ଣ, ଏହାର ଗୁରୁତ୍ୱପୂର୍ଣ୍ଣ ଉପାଦାନ କ'ଣ ଓ ଏହା ଅଧ୍ୟୟନ କରିବାର ଗୁରୁତ୍ୱ କ'ଣ ଓ ପରିବେଶର ପ୍ରକାରଭେଦ ମଧ୍ୟ ଆଲୋଚନା କରିଲେ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ ଏକ ନୂଆ ଟପିକ୍ ନେଇକି। ତ ଆଜି ପାଇଁ ଏତିକି। Thank you. Please like, share and subscribe to my YouTube channel.